କଇଁଛ ସୁରକ୍ଷା ନାଁରେ ମତ୍ସ୍ୟଜୀବୀଙ୍କୁ ଶୋଷଣ, ଏପରି ଶୋଷଣ କରୁଛନ୍ତି ସମ୍ପୃକ୍ତ ଫରେଷ୍ଟ ଗାର୍ଡ। ଏପରିକି ପାରାଦୀପ ମହାନଦୀ ମୁହାଣରେ ଲଙ୍ଗର ପକାଇଥିବା ବୋଟ୍‌କୁ ଜବତ ସହ ମାଛକୁ ମଧ୍ୟ ନିଲାମ ନାମରେ ହଡ଼ପ କରୁଛନ୍ତି ଏହି ଫରେଷ୍ଟ ଗାର୍ଡ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନିଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ମହାସଂଘ ଓ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଗତ 20 ତାରିଖରେ ଶ୍ରୀଲକ୍ଷ୍ମୀ ନାମକ ଏକ ବୋଟ୍ ପାରାଦୀପ ମହାଣରେ ଲଙ୍ଗର ପକାଇଥିଲେ, ଅପେକ୍ଷା କରିଥିଲେ ସମୁଦ୍ର ଜୁଆର ଆସିଲେ ସେ କୂଳକୁ ଆସିବେ। ମାତ୍ର ଏହି ସମୟରେ ଜଙ୍ଗଲ ବିଭାଗର କିଛି ଗାର୍ଡ ଏକ ପେଟ୍ରୋଲିଂ ବୋଟ୍‌ରେ ଆସି ତାଙ୍କ ଲଙ୍ଗର କାଟିବା ସହ ବୋଟ୍‌କୁ ଗହିରମଥା ରେଞ୍ଜରକୁ ନେଇ ଆସିଥିଲେ। ଖାଲି ଏତିକି ନୁହେଁ, ତାଙ୍କ ବୋଟ୍‌ରେ ଲାଗିଥିବା GPS ସିଷ୍ଟମର ରେକର୍ଡକୁ ଡିଲିଟ୍ କରି ବୋଟ୍‌ରେ ଥିବା ମାଛକୁ ନେଇଯାଇଥିଲେ। ପ୍ରତିବାଦ କରିଥିଲେ ମଧ୍ୟ ଶୁଣିନଥିଲେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏପରି ଅଭିଯୋଗ କରିଥିଲା ମତ୍ସ୍ୟ ଉତ୍ପାଦକ ମହାସଂଘ। ଏହି ଘଟଣାରେ ଅସାଧୁ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ମତ୍ସ୍ୟଜୀବୀ ସଂଘ ଚେତାବନୀ ଦେଇଛି। ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ। ଆମେ ଚାହୁଁଛୁ ଯେ ଏଇ ଯେଉଁ ନିର୍ଦ୍ଦୋଷ ଭାବରେ ଯେଉଁ ବୋଟ୍କୁ ଆଉ ତାଙ୍କ ଷ୍ଟାଫ୍କୁ ସିଜ୍ କରାହେଇଛି, ତାଙ୍କ ବିରୁଦ୍ଧରେ ଥିବା କେସ୍ ପ୍ରତ୍ୟାହାର କରାଯାଉ, ତାଙ୍କ ବୋଟ୍କୁ ଶୀଘ୍ରାତିଶୀଘ୍ର ରିଲିଜ୍ କରାଯାଉ, ଯେଉଁ ଦୋଷୀ ଅଫିସର ଅଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି, ଅସାଧୁ ଅନୈତିକ କର୍ମଚାରୀ ଏ ପ୍ରକାର କାର୍ଯ୍ୟ କରନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ମତ୍ସ୍ୟଜୀବୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ସେଥିପାଇଁ ସରକାର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ ରହିବେ।